ସେ ଝିଅଟା ଆମ ସବୁଠୁ ସତ୍ୟ ହଁ ସେ ଫଟୋ ଆମକୁ ତମକୁ ନେଇଗଲା ତାର এই জায়গা তা কইও 10 দিন পর যাওয়া নাই 10 দিন ঘন্টার ভিতরে রই তারপর হ্যালো দিন হ্যালো ये सत्ताईस में से कुछ बताइए बेटा हम लोग वीडियो छोटे बड़े काम हो जो अच्छा ଆମେ ତ ଗୋଟେ ସ୍ଟାର୍ଟଅପ କିଛି ନାହିଁ ଆମ ଯୋଉଟା କାଶ୍ମୀର ଯୋଉଟା ସମ୍ପୂର୍ଣ୍ଣ ଟାଇମ ଆଜିକାଲି ଝିଅମାନେ ସେ ସବୁ ଯୋଉଟା ମୋ ଭିତରେ ଦେଖିଛି ମାନେଟା ହେଲା ଆଇ ଲଭ୍ ୟୁ ବିନା ମାନେଟା ହେଲା କଣ ଧରିବ ମିନା କେ ବା ରୁମ୍ ଭିତରେ ତମେ ଆଉ ତିରିଶ ବର୍ଷ ତମ ଯାତ୍ରା ସେ ତାଣି ମନାଟୁ କରୁ ଯାହା ହେଲେ ବି ଗୋଟେ ନହେଲେ ସେ ତମ ବହି ନ କଲେ ସେ ତରବାଲ ଗୁଡେ ତରବାଲ ଗୁଡେ ଦବ Okay. Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନବତା କିଛି ସମୟ ପାଇଁ ପାଖରେ ରଖି ତା ସ୍ପର୍ଶଟାକୁ ଅନୁଭବ କର ତାପରେ ତାକୁ ଡିସେକ୍ସନ୍ କରି ଦେଖ ଫୁଲଟା ଭିତରେ ଏତେ ବିୟୁଟି ଥିଲା ବହୁତ ଓକେ ଓକେ ମୋର ସବୁ ସେ କହିଲେ କମ୍ପ୍ଲିଟ୍ କେବଳ ଏଇ